ଖଜୁରୀ ପୁଟରେ ଅଜଣା ରୋଗ ଆତଙ୍କ। 40 ଦିନରେ ଆଖି ବୁଝିଲେଣି 7 ଜଣ। ରୋଗର କାରଣ ଖୋଜି ପାଉନି ଡାକ୍ତରୀ ଟିମ୍। ରକ୍ତ ନମୁନା ସଂଗ୍ରହ କରି କାମ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତର ଖଜୁରୀପୁଟ ଗାଁରେ ଝାଡ଼ା ବାନ୍ତି ପରେ ଅଜଣା ରୋଗ ନେଉଛି ଜୀବନ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ ହେଉଛନ୍ତି ରୋଗର ଶିକାର। 40 ଦିନ ଭିତରେ ପାଖାପାଖି 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆଖି ଦୃଶିଆ ପରି ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରିଛି ସତ, କିନ୍ତୁ କେଉଁ ରୋଗରେ ଲୋକ ମୃତ୍ୟୁବରଣ କରୁଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁନି। ପୂର୍ବରୁ ରକ୍ତ ନମୁନା ସାମ୍ପଲ ନେଇ ଟେଷ୍ଟ କରାଯାଇଥିଲା, କିନ୍ତୁ ରୋଗ ଥମିବାର ନା ଧରୁନି। ଔଷଧ ପତ୍ର ଲେଖିଦେବୁ, କିଛି ହେବ ନାହିଁ, ଘରକୁ ନେଇଯାଅ କହିଲେ। ତାପରେ ଘରକୁ ଆଣିଲି, ଘରକୁ ଆଣିଲା ପରେ ରାତି ସାରା ବତାରେ ହେଇଗଲା, କିଛି ଜଣା ପଡ଼ିଲା ନାହିଁ କି ରୋଗରେ କ'ଣ ହେଲା ବୋଲି ମୁଁ ଜାଣିପାରିଲି ନାହିଁ। ତାପରେ ମରିଗଲା ସାର୍ ସକାଳେ। ମୋ ଝିଅ ଗୋଟେ ଦିନ ହିଁ ଜ୍ୱର ହେଇଥିଲେ ରବିବାର ଦିନ, ତାପରେ ସୋମବାର ଦିନ 10:11 ବେଳକୁ ଡେଥ ହେଇଗଲେ। 2 ତାରିଖ? ହଁ, 2 ତାରିଖ, ଅକ୍ଟୋବର 2 ତାରିଖ। କଣ କି ରୋଗ ଥିଲା କି ମୁଁ ତ ଜାଣିନାହିଁ ନା, ଖାଲି ଜ୍ୱର ହେଇଥିଲେ। ଏମିତିରେ 10 ଦିନକୁ ଜଣେ ଜଣେ ଏମିତି ମରିଯାଉଛନ୍ତି। ମେଡିକାଲ ଟିମ୍ ତ ଆସିନାହାନ୍ତି, ତୋର ଖାଲି ଚେକଅପ୍ ପାଇଁ ବୋଲିକରି ଆସିଥିଲେ, ସର୍ଭେ ଖାଲି ସର୍ଭେ କରିକି ନେଲେ। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛୁ କହି ନିଜ ମୁଣ୍ଡରୁ ଦୋଷ ଝାଡ଼ିଛନ୍ତି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ନବକିଶୋର କୁଣ୍ଡୁ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। ମେଡିକାଲଟା ଯୋଉ ଟାବ୍ଲେଟ୍ ଖାଉଛନ୍ତି ସେଇଟା ବି କ'ଣ ଦେଉଛନ୍ତି କେହି କିଛି ଜାଣିନାହାନ୍ତି। ମୁଁ ବି ଏମିତି ପଡ଼ିଛି 3-4 ଦିନ ହେଲାଣି, ହେଲେ ଏ ରୋଗ କେଉଁ ରୋଗଟା ଆମେ ବି କିଛି ଜାଣିପାରୁନୁ। ମାନେ କିନା ଛୋଟିଆ ଛୁଆ ବି ମଲେଣି, ଭେଣ୍ଡିଆ ବୟସ ପୁଅ ବି ମଲେଣି, ଆଉ ଆମେ ଏମିତି କ'ଣ ଏମିତି ପଡ଼ିଥିବୁ ଆଜ୍ଞା। କିଛିଟା ଗୋଟେ ଆମର ସରକାର ବି ଆମ ଔଷଧ ଫୌଷଧ ପଠା ପଠି କରି ମେଡ଼ିକାଲ ଫେଡ଼ିକାଲ ପଠା ପଠି କଲେ ଭଲ ହୋଇଥାନ୍ତା। 30ରୁ 40 ଦିନ ଭିତରେ 7-8 ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ କେଉଁ ରୋଗ ବୋଲି ଆମେ କିଛି ଜାଣିପାରୁନାହୁଁ। ବୁଢ଼ା ଟୋ ପିଲା ପର୍ଯ୍ୟନ୍ତ 7-8 ହେଲେଣି ମୃତ୍ୟୁ ସଂଖ୍ୟା। ହଁ, ମେଡ଼ିକାଲ ଟିମ୍ ଆସିଥିଲେ, ତାପରେ ତଦାରଖ କଲେ କାହାକୁ ଜ୍ୱର ତ କାହାର ପେଟରେ ବ୍ୟଥା, ଏଭଳି ଛଟପଟ ହୋଇଯାଉଛି ନିରୀହ ଜୀବନ। କାହିଁକି ଚେତୁନି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାହା ବଡ଼ ପ୍ରଶ୍ନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।